ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଗବାନ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜିଠୁ ମୋର 365 ଡେଜ୍ ଡେଲି ବ୍ଲଗ୍ର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବାବା ଆଣିଥିଲେ ସାଉଥ ଇଣ୍ଡିଆନରୁ ବରା ତରକାରୀ ପଖାଳ ଭାତରେ ଖାଇବା ପାଇଁ। ପଖାଳ ଭାତ ସହ ବରା ତରକାରୀ, ବାଇଗଣ ଭଜା ଖାଇଲେ। ଆଜି ବର୍ଷା ହେଉନଥିଲା ତ ମା କହିଲା ଚୁଲିରେ ଭାତ ବନେଇବା ପାଇଁ, କାରଣ ଚୁଲି ଖାଦ୍ୟର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଜି ଆମ ଜେଜେଙ୍କର ଫରମାଇଶ ଥିଲା ଯେ ଆମ ବାଡ଼ିର ଫ୍ରେଶ୍ ପୋଇ ରାଇ ଖାଇବା ପାଇଁ। ତ ବୁଢ଼ୀ ମା ଧରି ବସି ପଡ଼ିଥିଲା ଫ୍ରେଶ୍ ପୋଇ ସହ ଅନ୍ୟାନ୍ୟ ପରିବା କାଟିବା ପାଇଁ। ଆଉ ପରିବାକୁ କାଟି ଭଲସେ ଧୋଇ ସଫା କରି ରଖିଦେଲା। ମସଲାକୁ ବି ସଜାଡ଼ି ଦେଲା, ଏକଦମ ତାକୁ ବାଟିକି ରଖିଦେଲା। ଆଉ ପରିବାକୁ କାଟି, ମସଲା ବାଟି ଏକଦମ ରେଡି କରି ରଖିଥିଲା ମମି ଆସିଲା ବେଳକୁ। ମମି ଆସି ବନେଇଥିଲା ପୋଇ ରାଇ, ଆଉ ଡାଲି ବି ବନେଇଥିଲା, ମୂଳା ଆଳୁ ଭଜା ବି ବନେଇଥିଲା, ଆଉ ଗୋଟା ମସଲା ଦିଆ ପୋଟଳ ଭଜା ବି ବନେଇଥିଲା। ଏଇ ଭିଡ଼ିଓ ସବୁ ବନେଇବା ପାଇଁ ମୁଁ ଭୁଲିଗଲି। ଆଉ ମୁଁ ତ ଏତେ ବି ମାନେ ସେମିତି ମୋର ଆଦତ ନାହିଁ ମୁଁ ଭିଡ଼ିଓ ବନେଇବାର। ତ ଏଇଟା ମୋ ପାଇଁ ଏସବୁ ଫାଷ୍ଟ ଫାଷ୍ଟ ନା, ସେଥିପାଇଁ ମୁଁ ଭୁଲି ଯାଇଥିଲି। ଆଉ ମେନ୍ ଯିଏ କ୍ୟାରେକ୍ଟର ଆମ ଜେଜେ ଫରମାଇଶ କରିଥିଲେ ଖାଇବା ପାଇଁ, ମୁଁ ତାଙ୍କର ବି ଭିଡ଼ିଓ କ୍ଲିପ୍ ନେବାକୁ ଭୁଲି ଯାଇଥିଲି। ଆଉ କ'ଣ ହିଁ କହିବି, ନିଜ ଉପରେ ହସ ଲାଗୁଛି। ଛାଡ଼ନ୍ତୁ, ଆମ ଜେଜ ଖାଇକି ବାଃ ବାଃ ତାରିଫ କଲେ, ବଢ଼ିଆ ହେଇଛି ପୋଇରାଇ ବୋଲି।